ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ଶିକ୍ଷା ଲାଭ କରି ଏହାର ଯଥା ଉପଯୋଗ ନ କଲେ ଏହାର ମୂଲ୍ୟ ନଥାଏ। ଏଣୁ କାଗଜପତ୍ରର ସାର୍ଟିଫିକେଟ୍ ପାଇଁ ବ୍ୟସ୍ତତାର କୌଣସି ମୂଲ୍ୟ ନାହିଁ। ଯେଉଁଠାରେ ଆପଣଙ୍କର ସମ୍ମାନ କରାଯାଇନଥାଏ ସେଠାକୁ ଯିବା ଛାଡ଼ି ଦିଅନ୍ତୁ। ସେ ସ୍ଥାନ କାହା ଘର ହେଉ ବା କାହା ହୃଦୟ। ଏହି ଦୁନିଆର ନିୟମ, ଯାହାକୁ ସବୁଠାରୁ ବେଶୀ ପ୍ରେମ କରିଥାଅ ସେ ହିଁ ତୁମଠାରୁ ଦୂରେଇ ଯାଇଥାଏ। ସମୟ ସାଥିରେ ତାଳ ଦେଇ ପ୍ରତ୍ୟେକ କାମ ଆରମ୍ଭ ଓ ଶେଷ କରିବା ଉତ୍ତମ ବ୍ୟକ୍ତିର ପରିଚୟ ଦେଇଥାଏ। ସେଥିପାଇଁ ସମୟ ସହ ତାଳ ଦେଇ କାର୍ଯ୍ୟ କରନ୍ତୁ। ଯେଉଁ ଲୋକମାନେ କେବଳ କାମରେ ତୁମକୁ ମନେ ପକାନ୍ତି ତାଙ୍କ କାମରେ ତୁମେ ନିଶ୍ଚିନ୍ତ ଆସ, କାହିଁକି ନା ସେମାନେ ଅନ୍ଧାରରେ ଆଲୁଅ ଖୋଜିଥାନ୍ତି ଆଉ ସେହି ଆଲୁଅ ତୁମେ ଅଟ। ଜୀବନରେ କେବେ କାହାକୁ କଷ୍ଟ ଦେବ ନାହିଁ, କାରଣ ସେ ତ ତୁମକୁ କ୍ଷମା କରିଦେବ କିନ୍ତୁ ଭୁଲି ପାରିବ ନାହିଁ। ଖରାପ ସମୟ ଯାହା ମନୁଷ୍ୟକୁ ଶିକ୍ଷା ଦେଇଥାଏ ତାହା କୌଣସି ବହିରେ ନଥାଏ। ଏଥିପାଇଁ ଖରାପ ସମୟକୁ ଧୈର୍ଯ୍ୟର ସହ ମୁକାବିଲା କରିବା ଉଚିତ। କାହାକୁ ଜବରଦସ୍ତି କର ନାହିଁ ତୁମ ସହିତ କଥା ହେବା ପାଇଁ। ଯଦି ତାଙ୍କ ହୃଦୟରେ ତୁମ ପାଇଁ ଭଲ ପାଇବା ଅଛି ତ ସେ ଆପଣଙ୍କ ପାଇଁ ନିଶ୍ଚିତ ସମୟ ବାହାର କରିବେ। ମା ବାପା କୋଉଥିରେ ତିଆରି କେଜାଣି ନିଜ ସନ୍ତାନ ପାଇଁ କେତେ କଷ୍ଟ ସହନ୍ତି କିନ୍ତୁ ଭାଙ୍ଗି ପଡ଼ନ୍ତି ନାହିଁ। ଭୁଲ ହିଁ ହେଉଛି ମଣିଷର ପ୍ରକୃତ ଶିକ୍ଷକ। ଆଉ ଯିଏ କୌଣସି କ୍ଷେତ୍ରରେ ଯଦି ଭୁଲ କରିନାହିଁ ତା ମାନେ ସେ କେବେ ଚେଷ୍ଟା ହିଁ କରିନାହିଁ। ଅନ୍ୟ କେହି କରୁଥିବା କାମର ଠିକ୍ ଭୁଲ ବାହାର କରିବା ଦାୟିତ୍ୱ ତୁମକୁ ଦିଆଯାଇ ନାହିଁ। ଏହା ଭାବି ନିଜ କାମରେ ଠିକ୍ ଭୁଲ ଦେଖିବା ଉଚିତ। ଧନ, ଯୌବନ ଓ ଜୀବନ କେବେ ସ୍ଥାୟୀ ନଥାଏ। ତଥାପି ଧନ ଥିଲେ ଲୋକ ଗର୍ବୀ ହୁଏ, ଯୌବନରେ ସ୍ୱାର୍ଥପର ହୁଏ, ଜୀବନ ଥିବା ଯାଏଁ ଲୋଭ କରେ। ସଚ୍ଚୋଟ ଲୋକ ବୁଦ୍ଧିମାନ ହୋଇ ବି ଧୋକା ଖାଇଯାଆନ୍ତି, କାରଣ ସେ ନିଜ ଭଳି ଅନ୍ୟକୁ ବି ସଚ୍ଚୋଟ ଭଳି ବିଶ୍ୱାସ କରି ନେଇଥାନ୍ତି।